ଉଡ଼ାଣ ଫୋର୍ରେ ସାମିଲ ହେଲା ଉତ୍କେଲା ଏୟାରଷ୍ଟ୍ରିପ୍। 1962 ମସିହାରୁ ସ୍ଥାପିତ ଉତ୍କେଲା ଏୟାରଷ୍ଟ୍ରିପ୍ ଦେଶର ସବୁଠାରୁ ପଛୁଆ ଅଞ୍ଚଳ କେବିକେ ଜିଲ୍ଲାର କେନ୍ଦ୍ରସ୍ଥଳ ରହିଥିବାରୁ ଏହି ଏୟାରଷ୍ଟ୍ରିପ୍ ଗୁରୁତ୍ୱ ବହନ କରେ। ନିକଟରେ ଏୟାର ଓଡ଼ିଶାର ବିମାନ ଚଳାଚଳ ଘୋଷଣା ପରେ ଚର୍ଚ୍ଚାକୁ ଆସିଥିଲା ଉତ୍କେଲା ଏୟାରଷ୍ଟ୍ରିପ୍, କିନ୍ତୁ ଯୋଜନା ବାତିଲ ପରେ ଏବେ ଉତ୍କେଲାକୁ ଉଡ଼ାଣ ଫୋର୍ରେ ସାମିଲ ହେଲା ପରେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି ଉତ୍କେଲା ଏୟାରଷ୍ଟ୍ରିପ୍। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାଠାରେ 1962 ମସିହାରେ ଏୟାରଷ୍ଟ୍ରିପ୍ ସ୍ଥାପନ ହୋଇଥିଲା। ଏହି ଏୟାରଷ୍ଟ୍ରିପ୍ 12-50 ଆସନ ବିଶିଷ୍ଟ ଏୟାରକ୍ରାଫ୍ଟ ପାଇଁ ପ୍ରଯୁଜ୍ୟ ଥିଲା। 2016-2017 ମସିହାରେ ଉଡ଼ାନ୍ ଯୋଜନାରେ 3 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହା ଏୟାରଷ୍ଟ୍ରିପ୍ର ପ୍ରାୟ 28 ଏକର ପରିମିତ ଜମିରେ କଳାହାଣ୍ଡି ପୂର୍ତ୍ତ ବିଭାଗ ପକ୍ଷରୁ ଏହି ଅନୁଦାନରେ ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ, ରନ୍ୱେ ନିର୍ମାଣ, ପାଚେରୀ, ଡ୍ରେନ୍, ଦୁଇ ପାର୍ଶ୍ୱରେ ରାସ୍ତା, ସିଗ୍ନାଲ ରୁମ୍, କଣ୍ଟ୍ରୋଲ ରୁମ୍, ରେଷ୍ଟ ହାଉସ୍ ନିର୍ମାଣ ଓ ସମ୍ପ୍ରସାରଣ କାର୍ଯ୍ୟ କରାଯାଇଥିଲା। ଏହାଦ୍ୱାରା ଉତ୍କେଲାଠାରୁ ଭୁବନେଶ୍ୱର, ରାୟପୁର, ବିଶାଖପାଟନମ୍, ଚେନ୍ନାଇ, ନୂଆଦିଲ୍ଲୀ, ମୁମ୍ବାଇ ଓ କୋଲକାତାକୁ ନିୟମିତ ବିମାନ ଚଳାଚଳ ପାଇଁ ସୁବିଧା ହେବା ପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିଲା। 2017 ମସିହା ସେପ୍ଟେମ୍ବର ମାସରେ ଏୟାର ଏସିଆ ଭୁବନେଶ୍ୱର ସହିତ ବିମାନ ଚଳାଚଳ ପାଇଁ ଘୋଷଣା କରିଥିଲେ, କିନ୍ତୁ ଏହା କାର୍ଯ୍ୟକାରୀ ହୋଇନଥିଲା। ଏବେ ଉଡ଼ାଣ ଫୋର୍ରେ ଉତ୍କେଲାକୁ ଘୋଷଣା ପରେ କଳାହାଣ୍ଡିବାସୀଙ୍କ ମନରେ ଖୁସି ଜାଗି ଉଠିବା ସହିତ କେବେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ଉତ୍କଣ୍ଠା ଦେଖିବାକୁ ମିଳିଛି। ଉତ୍କେଲା ଏୟାରଷ୍ଟ୍ରିପ୍ ପାଇଁ ଟର୍ମିନାଲ ବିଲ୍ଡିଂ, ଟ୍ୟାକ୍ସି ଇନ୍, ଫୁଏଲ୍ ଷ୍ଟେସନ୍ ଓ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ 10 ଏକରରୁ ଅଧିକ ଜମି ଓ ପ୍ରାୟ 16 କୋଟିରୁ ଅଧିକ ଟଙ୍କାର ଅନୁଦାନର ଆବଶ୍ୟକତା ରହିଛି। ପ୍ରାୟ 10 ଏକର ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏହାର ଅନୁମୋଦନ ପାଇଁ ସର୍ଭେ ରିପୋର୍ଟ ପଠାଯାଇଛି। କେବେ ଜମି ଅଧିଗ୍ରହଣ ହେବ ଓ କେବେ କେନ୍ଦ୍ର ସରକାରଙ୍କ ଉଡ଼ାନ୍ ଯୋଜନାରେ 16 କୋଟିରୁ ଅଧିକ ଟଙ୍କା ଅନୁଦାନ ଦେଇ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ତାହା ଦେଖିବାକୁ ବାକି ରହିଲା। ଗତବର୍ଷ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଆସି ଉତ୍କେଲା ଏୟାରଷ୍ଟ୍ରିପ୍ରେ ଉଡ଼ାଣ ଯୋଜନାର ସମୀକ୍ଷା ବୈଠକ କରିଥିଲେ। ସରକାରୀ ମେଡିକାଲ କଲେଜ ଭଳି ଉତ୍କେଲା ବିମାନବନ୍ଦରର ଅନିଶ୍ଚିତତା ଲାଗି ରହିଛି। ତେବେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଜିଲ୍ଲାବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ପ୍ରକାଶ ପାଇଛି। କଳାହାଣ୍ଡିରୁ ଚନ୍ଦନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।